ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହାଏ ଫ୍ରେଣ୍ଡସ୍, ମୁଁ ବଚ୍ଚନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆଜି ଏକ ନୂଆ କବିତା ଶୁଣିବା। ଚାଲନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏକ ସୁନ୍ଦର କବିତା ଶୁଣିବା। ଛାତ ଉପରେ ଠିଆ ହୋଇ ଜୋର ପବନ ବହେ ହସି, କେଶକୁ ଛୁଇଁ ଯାଏ କହି, ଭୟକୁ ଦୂରେଇ ହୁଅ ଖୁସି, ଭୟକୁ ଦୂରେଇ ହୁଅ ଖୁସି। ଦୂର ଆକାଶର ନୀଳ ଚାଦର, ମେଘ ଭାସନ୍ତି ଧୀରେ ଧୀରେ। ମନ ମୋର ଡେଣା ମେଲା କରି ଉଡ଼ିବାକୁ ଚାହେଁ ଦୂର ତୀରେ, ଉଡ଼ିବାକୁ ଚାହେଁ ଦୂର ତୀରେ। ପବନର ଝୋକା ପ୍ରତି ଗୋଟି ମନରେ ମଧୁର ଦିଏ ଡାକ। ପ୍ରକୃତି କୋଳରେ ମିଳେ ମୋତେ ଅସୀମ ଶାନ୍ତି ଏହି ଏକ, ଅସୀମ ଶାନ୍ତି ଏହି ଏକ। ଛାତ ଉପରେ ଠିଆ ହୋଇ ଜୋର ପବନ ବହେ ହସି, କେଶକୁ ଛୁଇଁ ଯାଏ କହି, ଭୟକୁ ଦୂରେଇ ହୁଅ ଖୁସି, ଭୟକୁ ଦୂରେଇ ହୁଅ ଖୁସି। ସୂର୍ଯ୍ୟ କିରଣ, ଥଣ୍ଡା ପବନ, ପ୍ରକୃତିର ଏହି ଅପୂର୍ବ ମିଳନ। ଛାତ ଉପରର ସେହି ମୁହୂର୍ତ୍ତ ହୃଦୟରେ ଲେଖେ ନୂଆ ସ୍ୱପ୍ନ, ହୃଦୟରେ ଲେଖେ ନୂଆ ସ୍ୱପ୍ନ। ପବନ ଗାଏ ମିଠା ଗୀତ, ମେଘ ଭାସନ୍ତି ଦୂରେ। ମନେ ହୁଏ ମୋର ପକ୍ଷୀ ପରି ଉଡ଼ି ବୁଲନ୍ତି କିରେ, ଉଡ଼ି ବୁଲନ୍ତି କିରେ। ଛାତ ଉପରେ ଠିଆ ହୋଇ ପବନ ଛୁଏଁ ଗାଲ ମୋର। ମନର ସବୁ କ୍ଳାନ୍ତ ଉଡ଼େଇ ସବୁ ଏଇଠି ଲାଗେ ନିଜର, ସବୁ ଏଇଠି ଲାଗେ ନିଜର। ଦର୍ଶକ ବନ୍ଧୁ, ଜୋର ପବନ ପ୍ରତି ଝୋକାରେ ଆଶାର ଦୀପ ଜାଳି ଦେଖେ। ଛାତ ଉପରେ ଠିଆ ହୋଇ ପ୍ରକୃତିକୁ ପୁଣି ନୂଆ ଦେଖେ, ପ୍ରକୃତିକୁ ପୁଣି ନୂଆ ଦେଖେ। ଛାତ ଉପରର ସେହି କ୍ଷଣ ମନେ ରହିବ ସାରା ଜୀବନ। ଜୋର ପବନର ସେହି ସ୍ପର୍ଶ ଭରିଦେବ ହୃଦୟ ନୂଆ ସ୍ପନ୍ଦନ, ଭରିଦେବ ହୃଦୟ ନୂଆ ସ୍ପନ୍ଦନ। ଛାତ ଉପରେ ଠିଆ ହୋଇ ଶୁଣୁଥାଏ ପବନର ଡାକ। ମନେ ହୁଏ ଆଉ କିଛି ମୁହୂର୍ତ୍ତେ ଝରି ପଡ଼ିବ ଜଳଫାକ, ଝରି ପଡ଼ିବ ଜଳଫାକ। ପବନର ସେହି ଅଶାନ୍ତ ସ୍ୱର, ମେଘର ସେହି ଗମ୍ଭୀର ରଙ୍ଗ, ଝଡ଼ ଆସିବାର ପୂର୍ବ ଦୃଶ୍ୟ ମନେ ଭରିଦିଏ ଅପୂର୍ବ ଢଙ୍ଗ, ମନେ ଭରିଦିଏ ଅପୂର୍ବ ଢଙ୍ଗ। ଛାତ ଉପରେ ଠିଆ ହୋଇ ଦେଖେ ମୁଁ ଯେ ନୀଳ ଆକାଶକୁ। ଜୋର ପବନ ଯାଏ ଛୁଇଁ ହସ ଭରିଦିଏ ହୃଦୟକୁ, ହସ ଭରିଦିଏ ହୃଦୟକୁ। ଦର୍ଶକ ବନ୍ଧୁ, ପ୍ରକୃତିର ଏହି ଅପୂର୍ବ ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ, ଅତ୍ୟନ୍ତ ଲୋଭନୀୟ। ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଏମିତି ଛୋଟ ଛୋଟ କବିତା ଶୁଣିବାକୁ ମିଳିବ। ସେଥିପାଇଁ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।